ପିଲାଙ୍କ ପାଠପଢ଼ା କଲେଜରେ ସେକ୍ସ କାରବାର, ଯାହାକି ଦିନରେ ପାଠପଢ଼ା ଆଉ ରାତିରେ ଚାଲେ ସେକ୍ସ ବେପାର। ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରୁ। ତେବେ ଏହି ଅନୈତିକ କାରବାରରେ ସମ୍ପୃକ୍ତ ଥିବା କଲେଜର ରାତ୍ର ଜଗୁଆଳିଙ୍କୁ ଗିରଫ କରାଯିବା ସହିତ ବହୁ ଆପତ୍ତିଜନକ ସାମଗ୍ରୀକୁ ଜବତ କରାଯାଇଛି। ଆଉ ଏହି ସେକ୍ସ ରାକେଟର ମାଷ୍ଟର ମାଇଣ୍ଡ କିଏ ତାକୁ ଧରିବା ପାଇଁ ପୁଲିସ ତନାଘନା ଚଳାଇଛି। ସେପଟେ ବିଦ୍ୟା ମନ୍ଦିରରେ ଏଭଳି ଘୃଣ୍ୟ କାମକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଦେଖନ୍ତୁ, ଯୋଗୀମୁଣ୍ଡା ରାଜେନ୍ଦ୍ର ମହାବିଦ୍ୟାଳୟରେ ଯେଉଁ ଦେହ ବେପାର ଘଟଣା ହେଲା, ଏହାକୁ ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଗୋଟେ ଶିକ୍ଷାନୁଷ୍ଠାନ, ଯେଉଁଟା ଗୋଟେ ମଣିଷ ତିଆରି କାରଖାନା, ଯେଉଁଠି ମଣିଷ ଜୀବନର ମୂଳଦୁଆ ପଡ଼ୁଛି, ସେଇଠି ଦେହ ବେପାର ଚାଲିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଏବଂ ଏଥିରେ ମୁଁ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିବେଦନ କରୁଛି ଯେ ତାଙ୍କ ମହାବିଦ୍ୟାଳୟ ଭିତରେ ଏମିତି ଘଟଣା ଚାଲିଛି, ତାକୁ କେମିତି ଦୃଢ଼ ହସ୍ତରେ ଦମନ କରାଯିବ ସେ ଦିଗରେ ସେ ଦୃଢ଼ ପରିକର ହେବା ଦରକାର। ତେବେ କଲେଜ ଭଳି ବିଦ୍ୟା ମନ୍ଦିରରେ ଚାଲିଥିଲା ଦେହ ବ୍ୟବସାୟ, ତାହା ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ମାସ ହେଲା ଚାଲିଥିଲା ଏହି ଅନୈତିକ କାରବାର, ଯାହାକି ଏଠାରେ ଦିନରେ ପିଲାଙ୍କୁ ସଂସ୍କାର ଶିକ୍ଷା ଦିଆଯାଉଥିବା ବେଳେ ରାତିରେ ଦେହର ସୌଦାଗର ସାଜୁଥିଲେ କଲେଜ କର୍ମଚାରୀ। ତେବେ ଆଜିର ସଭ୍ୟ ସମାଜରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରେ। ହେଲେ ଏହି ଘଟଣା ଜଣାପଡ଼ିବା ପରେ ସମ୍ପୃକ୍ତ କଲେଜର ରାତ୍ର ଜଗୁଆଳି ଟିକେରାମ ମାଝୀଙ୍କୁ ଗିରଫ କରିଛି ପୁଲିସ। ତା ସହିତ ବହୁ ଆପତ୍ତିଜନକ ସାମଗ୍ରୀ, ଗୋଟିଏ ବାଇକ୍ ଓ ମୋବାଇଲ ଫୋନକୁ ଜବତ କରାଯାଇଛି। ତେବେ ନଜର ପକାଇ ଦେଖନ୍ତୁ କଲେଜରେ କେମିତି ଚାଲିଥିଲା ସେକ୍ସ କାରବାର, ଭଲ କରି ଦେଖି ନିଅନ୍ତୁ ଏହି ସିସିଟିଭି ଭିଜୁଆଲକୁ। ଗତ 4 ତାରିଖ ସନ୍ଧ୍ୟା 6:57:13 ସମୟରେ ଏକ ମୋଟର ସାଇକେଲ କଲେଜ ଭିତରକୁ ପ୍ରବେଶ କରୁଛି। ଏହାପରେ ରାତ୍ର ଜଗୁଆଳିଙ୍କ ସହାୟତାରେ ଯୁବକ ଯୁବତୀ ଅନାୟାସରେ ଭିତରକୁ ପ୍ରବେଶ କରୁଛନ୍ତି। କେବଳ ଏତିକି ନୁହେଁ, ଯାହା ସୂଚନା ମିଳିଛି, ରାତିରେ ଏହି କଲେଜ ଭିତରକୁ ଯିବା ଆସିବା ଲାଗି ରହିଥାଏ, ଯେଉଁ ସବୁର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ତେବେ ଏହି ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନିଆଯିବାରୁ ସେ କହିଥିଲେ ଯେ ଏ ସମ୍ପର୍କରେ ମୁଁ କିଛି ଜାଣିନାହିଁ, ଆଉ ରାତ୍ର ଜଗୁଆଳିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ପ୍ରକାଶ କରିଥିଲେ। ବାସ୍ତବରେ କାଣା ଘଟିଥିଲା ମୁଁ ତ ବିଶେଷ କିଛି ନାଇଁ ଜାଣି, କିନ୍ତୁ ଆଇଏସି ପାଟନାଗଡ଼ ମୋତେ ଜଣାଲେ ଯେ ଆପଣଙ୍କର ନାଇଟ୍ ୱାଚର୍କେ ଆମେ ରେଡ଼୍ ହ୍ୟାଣ୍ଡେଡ଼୍ ଧରିଛୁ ବୋଲିକରି। ତ ତାପରେ ମୁଇଁ ଯେତେବେଳେ ଜାଣବାର୍ ଲାଗି ପାଇଲେ ସାଙ୍ଗେ ସାଙ୍ଗେ ତାହାକେ ଡିସମିସ୍ କଲୁ। ଦେଖୁନ୍ ମାନେ ନାଇଟ୍ ୱାଚର୍ ଆମେ ଆମ ଟୋଟାଲ ଅଫିସ୍ କାମ ସରିଲା ପରେ ତାହାକେ ଦାୟିତ୍ୱ ଦେଉଛୁ, ଆଉ ସେ କଲେଜ ଜଗବାର ବଦଳରେ ସେ ଯଦି ଇ ପ୍ରକାର ଭୁଲ କାମ କରିଛେ, ଆମେ ତ ତାହାକେ ଜଗବାର ଲାଗି ହିଁ ଛାଡ଼ିଛୁଁ, କିନ୍ତୁ ସେ ଏନ୍ତା ଭୁଲ କାମ କରବାରଟା ଆମେ ଜାଣି ନେଇପାରି, ଆଉ ଯେତେବେଳେ ବି ଜାଣିଲୁ ଏଟା ସଙ୍ଗେ ସଙ୍ଗେ ପଦକ୍ଷେପ ନେଲୁ, ତାହାକେ କାର୍ଯ୍ୟରୁ ସବୁଦିନ ଲାଗି ବହିଷ୍କାର କଲୁ। ନାଇଁ, ନିହାତି ନିନ୍ଦନୀୟ, ଲଜ୍ଜାଜନକ ବି, ଆମେ ସେଥିଲାଗି ବହୁତ ଦୁଃଖିତ। ଆଉ ଏଇ ପ୍ରକାର ବ୍ୟକ୍ତି ସମାଜ ଲାଗି ଗୋଟେ କଲଙ୍କ, ଆଉ ଶିକ୍ଷାନୁଷ୍ଠାନ ଲାଗି ବି କଲଙ୍କ। ନାଇଁ, ସିସିଟିଭିରେ ତ ଆମେ ପରେ ଯେତେବେଳେ ଚେକ୍ କଲୁ, ମାନେ ଏଭ୍ରିଡ଼େ ଚେକ୍ କରବାରଟା ପସିବୁଲ୍ ବି ନାଇଁ, ସେ ଆଗରୁ ନାଇଁ କରିଥିଲୁ, କାରଣ ଗୋଟେ ବିଶ୍ୱାସ ଅନୁଷ୍ଠାନ ଚଲୁଛେ, ଆଉ ସେ ଦୀର୍ଘଦିନ ଧରିକିରି କାମ କରୁଥିଲା, ତ ସେ ବିଶ୍ୱାସର ସେ ଫାଇଦା ନେଇକରି ଏ ପ୍ରକାର ଭୁଲ କାମ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୀର୍ଘଦିନ ଧରି କଲେଜରେ ବେଧଡ଼କ ସେକ୍ସ କାରବାର ଚାଲିଥିଲେ ବି କଲେଜ କର୍ତ୍ତୃପକ୍ଷ କିପରି ଜାଣିପାରିଲେ ନାହିଁ? ତେଣୁ ଏହି ଅନୈତିକ କାରବାରରେ ଅନ୍ୟ କଲେଜ କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ? ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ପୁଲିସ ଏହି ଘଟଣାର ମାଷ୍ଟର ମାଇଣ୍ଡକୁ କେବେ ଗିରଫ କରୁଛି। ଆମର ଗୋଟେ ପିଟା ଆକ୍ଟରେ ଗୋଟେ କେସ୍ ହେଇଛି, ଏବଂ ସେଠାରେ କାମ କରୁଥିବା ଜଣେ ନାଇଟ୍ ୱାଚମ୍ୟାନ୍, ଯିଏକି ନେହନାବନ୍ଦ ଗାଁର ଟିକେରାମ ମାଝୀ, ତାଙ୍କୁ ପୋଲିସ, ଆମର ପାଟଣାଗଡ଼ ପୋଲିସ ତାକୁ ଆରେଷ୍ଟ କରିଛି, ଫରୱାର୍ଡ଼ କରିଛି। ସେଠି କଣ୍ଡମ୍ ସିଜ୍ ହେଇଛି ଗୋଟେ ପ୍ୟାକେଟ୍, ଟ୍ୟାବଲେଟ୍ ମେନ୍ ଫୋର୍ସ ଟ୍ୟାବଲେଟ୍ ସିଜ୍ ହେଇଛି, ସେଠି ମୋବାଇଲ ଫୋନ୍ ବି ଗୋଟେ ସିଜ୍ ହେଇଛି, ଏବଂ ଗୋଟିଏ ଯେଉଁ ବାଇକ୍ ଥିଲା ସେ ବାଇକ୍ଟା ବି ସେଇଟା ପୋଲିସ ଆମର ତାକୁ, ଯେହେତୁ ହ୍ୟାଣ୍ଡିଲ୍ ଲକ୍ ଥିଲା ସେଠି ତାକୁ
ପରବର୍ତ୍ତୀ ସମୟରେ ତାକୁ ଥାନାକୁ ଅଣା ହେବ, ତା'ର ମେକାନିକାଲ ଇସ୍ୟୁଜ୍ କମ୍ପ୍ଲିଟ୍ କରିକି, ଏବଂ ସେଠି ଯେଉଁ ସେ ସମୟରେ ଆମର ପୋଲିସ ଚଢ଼ଉ ସମୟରେ ଜଣେ ଯେଉଁ ଫେରାର ହୋଇଗଲେ ରାତିର ଯେଉଁ ଅନ୍ଧାରର ସୁଯୋଗ ନେଇକରି, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ, ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ।